5-6 ବର୍ଷର ନିରୀହ ପିଲାଟିଏ ତାର ଛୋଟ ଭଉଣୀକୁ ଧରି ମନ୍ଦିରର ଏକ କୋଣରେ ବସି ହାତ ଯୋଡ଼ିକି ଭଗବାନଙ୍କୁ କ'ଣ ଗୋଟେ ମାଗୁଥିଲା। ଚିରା ମଇଳା ପୋଷାକଟିଏ ପିନ୍ଧିଥିଲା ଆଉ ତା ସୁନ୍ଦର କୋମଳ ଗାଲରେ ଥପ୍ ଥପ୍ ହେଇ ଲୁହର ଧାର ବହି ଯାଉଥିଲା। ବହୁତ ଲୋକ ତାକୁ ଦେଖୁଥିଲେ, ହେଲେ ସେ କିଛି ନ ଜାଣିଲା ପରି ଭଗବାନଙ୍କ ସହିତ ସେମିତି କଥା ହେବାରେ ଲାଗିଥାଏ। ସେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରି ଉଠିଲା, ସେତେବେଳେ ମୁଁ ତା କୁନି ହାତଟିକୁ ଧରିନେଲି। ପଚାରିଲି, "ପୁଅରେ, ଭଗବାନଙ୍କୁ କ'ଣ ମାଗିଲୁ?" ପିଲାଟି ଉତ୍ତର ଦେଲା, "ମୋ ବାପା ମରିଯାଇଛନ୍ତି, ତେଣୁ ତାଙ୍କ ପାଇଁ ସ୍ୱର୍ଗ। ମୋ ମା ସବୁବେଳେ କାନ୍ଦୁଛି, ତାଙ୍କ ପାଇଁ ଧୈର୍ଯ୍ୟ। ଆଉ ମୋ ଟିକି ଭଉଣୀ ମାଆଙ୍କୁ ସବୁବେଳେ ସାର୍ଟ, ପ୍ୟାଣ୍ଟ, ଖେଳଣା ମାଗୁଛି, ତେଣୁ ତା ପାଇଁ ପଇସା।" ମୁଁ ପୁଣି ପଚାରିଲି, "ତମେ ସ୍କୁଲ ଯାଉଛ ତ?" ପିଲାଟି କହିଲା, "ହଁ, ମୁଁ ସ୍କୁଲ ଯାଏ।" ମୁଁ ପଚାରିଲି, "ତୁମେ କେଉଁ ଶ୍ରେଣୀରେ ପଢ଼ୁଛ?" ପିଲାଟି କହିଲା, "ନା ଅଙ୍କଲ, ମୁଁ ପଢ଼ିବାକୁ ସ୍କୁଲ ଯାଏ ନାହିଁ। ମା ଚଣା ବନେଇ ଦିଅନ୍ତି, ମୁଁ ସେଗୁଡ଼ିକୁ ବିକିବା ପାଇଁ ସ୍କୁଲ ଯାଏ। ପିଲାମାନେ ମୋ ଠାରୁ ଚଣା କିଣନ୍ତି ଓ 2 ପଇସା ରୋଜଗାର ହୁଏ।" ନିରୀହ ପିଲାର କଅଁଳ ଓଠରେ ଏପରି ଗୋଟିଏ ଗୋଟିଏ ନିଷ୍ଠୁର ଶବ୍ଦ ଶୁଣି ମୋ ରୁମ ଟାଙ୍କୁରି ଉଠୁଥିଲା। ଇଚ୍ଛା ନଥିଲେ ବି ମୁଁ ତାକୁ ପଚାରିଲି, "ତମର କ'ଣ କେହି ସମ୍ପର୍କୀୟ କି ବନ୍ଧୁବାନ୍ଧବ ନାହାନ୍ତି?" ପିଲାଟି କହିଲା, "ଜାଣେ ନା ଅଙ୍କଲ, କିନ୍ତୁ ମା କହେ ଗରିବର କେହି ସମ୍ପର୍କୀୟ ନଥାନ୍ତି। ମା କେବେ ମିଛ କହନ୍ତିନି ଅଙ୍କଲ, କିନ୍ତୁ ମୋତେ ଲାଗେ କି ମୋ ମା ବେଳେବେଳେ ମିଛ କହନ୍ତି ବୋଲି। ଯେତେବେଳେ ଆମେ ଭାଇ ଭଉଣୀ ଖାଉ ତ ମା ଆମର ପାଖରେ ବସିଥାଏ, ଆମକୁ ଦେଖୁଥାଏ। କିନ୍ତୁ ଖାଇବାକୁ ଡାକିଲେ କହେ, 'ଧନରେ, ମୁଁ ଖାଇସାରିଛି, ତୁମେମାନେ ଖାଅ।' ସେତେବେଳେ ଲାଗେ କି ମୋ ମା ମୋତେ ମିଛ କହେ ବୋଲି।" ତାପରେ ମୁଁ ପଚାରିଲି, "ପୁଅରେ, ତୁମକୁ ଯଦି ତୁମ ଘରର ଖର୍ଚ୍ଚ ମିଳିଯାଏ, ତୁମ ପାଠ ପଢ଼ିବ ତ?" ପିଲାଟି କହିଲା, "କଦାପି ନୁହେଁ।" ମୁଁ ଆଶ୍ଚର୍ଯ୍ୟ ହୋଇପଡ଼ିଲି। ପଚାରିଲି, "କାହିଁକି?" ପିଲାଟି କହିଲା, "ପାଠ ପଢ଼ୁଆ ବାବୁମାନେ ଗରିବମାନଙ୍କୁ ଭଲ ପାଆନ୍ତିନି ଅଙ୍କଲ। ମୋତେ ସମସ୍ତେ ଦେଖନ୍ତି, ହେଲେ ଆଜି ଯାଏ କେହି ବି ପାଠ ପଢ଼ୁଆ ବାବୁ ମୋତେ କିଛି ବି ପଚାରି ନାହାନ୍ତି।" ପିଲାଟିର କଥା ଶୁଣି ମୁଁ ଯେତିକି ଆଶ୍ଚର୍ଯ୍ୟ ହେଉଥିଲି, ସେତିକି ଲଜ୍ଜା ବି ଲାଗୁଥିଲା ମୋତେ। ସେ ପୁଣି କହିଲା, "ଏ ମନ୍ଦିରକୁ ମୁଁ ସବୁଦିନ ଆସେ, ହେଲେ ମୋତେ କେହି ବି କିଛି ପଚାରନ୍ତିନି। ବାପା ଯେତେବେଳେ ବଞ୍ଚିଥିଲେ, ତାଙ୍କୁ ସମସ୍ତେ ଚିହ୍ନିଥିଲେ, ହେଲେ ମୋତେ କେହି ବି ଚିହ୍ନୁନାହାନ୍ତି।" ପିଲାଟି ଜୋର ଜୋରରେ କାନ୍ଦିକି ମୋତେ ପଚାରିଲା, "ଅଙ୍କଲ, ଯେତେବେଳେ ବାପା ମରିଯାଆନ୍ତି ତ ସବୁ ଚିହ୍ନା ଲୋକ ବି ଅଜଣା ଅଚିହ୍ନା କାହିଁକି ହୋଇଯାଆନ୍ତି?" ପିଲାଟିର ପ୍ରଶ୍ନର ଉତ୍ତର କିଛି ବି ନଥିଲା ମୋ ପାଖେ। କେବଳ ଲଜ୍ଜାରେ ମୋ ମୁଣ୍ଡ ତଳକୁ ହୋଇଯାଇଥିଲା। ଧିକ୍ ଆମର ବଡ଼ପଣ, ଧିକ୍ ଆମର ବୁଦ୍ଧି ବିଦ୍ୟା, ଧିକ୍ ଆମର ଭକ୍ତି ଓ ଭକ୍ତ ପଣିଆ। ଏମିତି ଧନ ସମ୍ପତ୍ତି, ମିଛ ଅହଙ୍କାରର ମାନେ କ'ଣ? କାହିଁକି ଏ ମିଛ ଭକ୍ତିର ଅହମିକା? ଆମ ଭିତରେ କ'ଣ ମଣିଷ ପଣିଆ ବୋଲି ଟିକେ ବି ନାହିଁ? ଟିକିଏ ଭାବିଲେ, ଏଇଭଳି କେତେ ଯେ କଅଁଳ ଫୁଲ ସମୟର ଅଦିନିଆ ଝଡ଼ରେ ଦଳି ମକଚି ଝଡ଼ି ପଡ଼ୁଛନ୍ତି, ତାହା ବେଶ ଅନୁମେୟ। କେବଳ ଗୋଟିଏ ଚେଷ୍ଟା ଜାରି ରଖନ୍ତୁ। ଏହି ଛୋଟ ପିଲାଟି ପରି ଅନେକ ଅସହାୟ ଗରିବ ପିଲାଙ୍କୁ ଖୋଜି ବାହାର କରନ୍ତୁ ଆଉ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ହିଁ ବୋଧେ ପ୍ରକୃତ ମାନବିକତା। ମନ୍ଦିରରେ ଦାମିକା ଫୁଲମାଳ ଓ ଫଳମୂଳ ସହ 100 ଟଙ୍କା ଦକ୍ଷିଣା ଦେବା ପୂର୍ବରୁ ପାଖରେ ବସିଥିବା କୌଣସି ଏକ ଗରିବକୁ ଟିକେ ଦେଖି ନିଅନ୍ତୁ। ବୋଧେ ସେମାନଙ୍କୁ ହିଁ କିଛି ଖାଦ୍ୟ ଓ କପଡ଼ାର ଅଧିକ ଆବଶ୍ୟକ ଥିବ। ଏହି ଭିଡ଼ିଓ ଦେଖୁଥିବା ମୋର ସମସ୍ତ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ଆପଣ କିଛି ସମୟ ପାଇଁ ଗୋଟିଏ ଗରିବ ବେସାହାରା ପିଲାର ଆଖି ସହିତ ଆଖି ମିଶାଇ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଅନୁଭବ ହେବ। ଆଜି ପର୍ଯ୍ୟନ୍ତ ତ ଅନେକ ଭିଡ଼ିଓ ଓ ଫଟୋ ସେୟାର କରିଥିବେ, ଥରେ ୟାକୁ ବି ସେୟାର କରି ଦେଖନ୍ତୁ। ହୁଏତ ଆପଣଙ୍କ ମାଧ୍ୟମରେ କେଉଁ ବେସାହାରାକୁ ଟିକେ ସାହାରା ମିଳିଯାଇପାରେ। ନିଜ ଭିତରେ ଓ ସମାଜରେ ପରିବର୍ତ୍ତନ ଆଣିବାର ପ୍ରଚେଷ୍ଟା ଜାରି ରଖନ୍ତୁ। ଚିତ୍ର ନୁହେଁ, ଚରିତ୍ର ସୁନ୍ଦର କରନ୍ତୁ। ଭବନ ନୁହେଁ, ଭାବନା ସୁନ୍ଦର କରନ୍ତୁ। ସୌଧ ନୁହେଁ, ସାଧନା ସୁନ୍ଦର କରନ୍ତୁ। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ସୁନ୍ଦର କରନ୍ତୁ। ଧନ୍ୟବାଦ।